ପାଣି ମଝିରେ ପୋଖରୀରେ କିଛି ପାଣି ନଥିଲା। ବର୍ତ୍ତମାନ ଏବେ ଗୋଟେ ରାତି କି ବର୍ଷା ହେଲା କି ଦେଖୁଛନ୍ତି କେତେ ପାଣି ଉଭର ପାଣି ଗଲା। ବହୁତ 7 ଦିନ ମଝିରେ ଏତେ ବର୍ଷା ହେଇକି ବି ଆମ ପୋଖରୀ ଏତେ ପାଣି ବି ନଥିଲା। ସେପଟେ ଦେଖନ୍ତୁ ପଛପଟେ ଯୋଉ ଗୋଟିଏ ଘର ଦେଖୁଥିବ ଏତେ ପାଣି ହେଲା ଯେ ସେପଟେ ଗୋଟେ ବନ୍ଧ ଭାଙ୍ଗି ପଳେଇଲା। ମାଛ ବି ପଳେଇଲେ, ବହୁତ ମାଛ ପଳେଇଲେ ବି। ଆପଣ ବିଲ ସାରା ବି ବହୁତ ପାଣି ହେଇଗଲା। ଚାଲନ୍ତୁ ଯୋଉଟା ଭାଙ୍ଗିଛି ଆପଣ ଦେଖେଇବି। ମାନେ ଏତେ ଓଭର ପାଣି ଗଲା 7 ଦିନ ମଝିରେ ହେଇକି ବି ଏତେ ପାଣି ହେଇନଥିଲା। ଦେଖନ୍ତୁ ଏଇଠୁ ଭାଙ୍ଗିଛି, ମୁହଁରେ ପଥର ଦେଇଛନ୍ତି, ପାଣି ଯାଉଛି ବୋଲିକି ଏଇଠି। ତେଣୁ ପୁରା ଏତେ ଜୋରେ ପାଣି ଯାଇଛି ଯେ ପୁରା ମାଟି ଖାଇଯାଇଛି ଏକାଥରେ। ଏଇଠି ଦେଖନ୍ତୁ ପାଣି ରହୁଛି ବୋଲିକି ମାଛ ଧରୁଛନ୍ତି। ଛୋଟ ଛୋଟ ମାଛ, ସବୁ ବଡ଼ ମାଛ ପଳେଇଛନ୍ତି। ଯେଉଁ ଛୋଟ ମାଛ କେରାଣ୍ଡି ଗର୍ଷ ସବୁ ଏଠି ରହୁଛନ୍ତି ଯେ ସବୁ ଧରୁଛନ୍ତି। ତଥାପି ପାଣି ଚାଲିଛି, ଦିନ ପାଣି ଚାଲିବ ଏମିତି। ଏଇଠି କେତେ ପାଣି, ଏଇଠି ସବୁ ତ ମାଛ ରହୁଛନ୍ତି। ଏଇ ଖାଲରେ ଦେଖନ୍ତୁ, ସେପଟେ ରହୁଛନ୍ତି ମାଛ, ଏପଟେ ଖାଲରେ ରହୁଛନ୍ତି ମାଛ। ପାଣି ବିଲକୁ ଯାଉଛି ସବୁ ତ ପାଣି, ଏଇପଟେ ବିଲକୁ ଯାଉଛି। ଏଇ ପଡ଼ିଆ ଗୁଟାକ ମାଛ ଜବର ହେଇଥିଲା। ସବୁ ଲୋକ ଦେଖୁଛନ୍ତି ମାଛ ଖସୁଛି ଏଠିକି, ପାଣି ମାଛ ଖସୁଛି ନା। ଏଇ ପଡ଼ିଆ ଗୁଟାକ ଏଇ ଆଗ ଆଡ଼େ ମାଛ ପଳେଇଛନ୍ତି। ବହେ ବାଟ ପାଣି ପା ଜୋରେ ତୋଳି ନେଇଛି ନା, ସେ ଆଗ ଆଡ଼େ ଦେଖନ୍ତୁ ଏଠି ସେ ପାଣି ଛେଦଉଛି। ଏ ଖାଲରେ ସବୁ ତ ଅଛନ୍ତି ଏଠିକି ଛେଦେଇକି ଧରୁଛି। ଆଉ 3 ଜଣ ଉପରେ ଯାଇକି ଦେଖୁଛନ୍ତି। ସେଇଠି ଉପରେ ଡୁବା ହେଇକି ଖାଲ ଗଭୀର ହେଇକି ଅଛି, ସେ ଛେଦେଇକି ସବୁ ଧରି ଯାଉଛି।